କ୍ୟାପଟେନ୍ ପଦରୁ ରୋହିତ ଆଉଟ୍, ଶୁଭମନ ନେଲେ ରୋହିତଙ୍କ ଜାଗା। ଟି ଟ୍ୱେଣ୍ଟି ମ୍ୟାଚ୍ର ନୂଆ କ୍ୟାପଟେନ୍ ହେଲେ ଶୁଭମନ ଗିଲ। ନୂଆ ବର୍ଷରେ ବଦଳିଲା ଟିମ୍ ଇଣ୍ଡିଆ। ହଁ ଦର୍ଶକ ବନ୍ଧୁ, ନୂଆ ବର୍ଷରେ ବଦଳିବ ଟିମ୍ ଇଣ୍ଡିଆ। ଜାନୁଆରୀରେ ହଟିବେ ରୋହିତ ଶର୍ମା, ଯୁବ ଖେଳାଳି ସମ୍ଭାଳିବେ ଦିନିକିଆ ଟିମ୍ର ଦାୟିତ୍ୱ। ବିଶ୍ୱ କ୍ରିକେଟରେ ଶକ୍ତିଶାଳୀ ଟିମ୍ ହେଉଛି ଭାରତ। ଦଳରେ ଅଛନ୍ତି ଷ୍ଟାର ବ୍ୟାଟ୍ସମ୍ୟାନ୍ ଏବଂ ବୋଲର୍ସମାନେ। 2023 ବିଶ୍ୱକପ୍ର ରନର୍ସ ଅପ୍ ହୋଇଥିଲା ଟିମ୍ ଇଣ୍ଡିଆ, କିନ୍ତୁ ଜିତି ପାରିନଥିଲା ବିଶ୍ୱକପ୍। ଫାଇନାଲରେ ହିଁ ପରାସ୍ତ ହୋଇଥିଲା ଟିମ୍। ତେବେ ସେତେବେଳେ ଭାରତୀୟ ଦଳର ଅଧିନାୟକ ଥିଲେ ରୋହିତ ଶର୍ମା, ଆଉ ଏବେ ରୋହିତଙ୍କ ରିପ୍ଲେସମେଣ୍ଟ ଖୋଜୁଛି ଟିମ୍ ଇଣ୍ଡିଆ। ଆଉ ଜଣେ ଖାସ୍ ଯୁବ ଖେଳାଳିଙ୍କ ଉପରେ ନଜର ରଖିଛି ବିସିସିଆଇ। ଯଦି ସବୁକିଛି ଠିକ୍ ହୁଏ, ତେବେ ନୂଆବର୍ଷର ପ୍ରଥମ ସପ୍ତାହରେ ହିଁ ଘୋଷଣା ହେବ ନୂଆ ଅଧିନାୟକଙ୍କ ନାମ। ଭାରତୀୟ ଦିନିକିଆ ଦଳର ଅଧିନାୟକ ଅଛନ୍ତି ରୋହିତ ଶର୍ମା। ଦିନିକିଆ ସହିତ ଟେଷ୍ଟ ଦଳରେ ମଧ୍ୟ ସେ କ୍ୟାପଟେନ୍ ଅଛନ୍ତି, କିନ୍ତୁ ବିଶ୍ୱକପ୍ ହାରିବା ପରେ ସେ ପୁରା ଭାଙ୍ଗି ପଡ଼ିଛନ୍ତି। ଭଲରେ ବ୍ୟାଟିଂ କରିପାରୁନାହାନ୍ତି, ଯାହା ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟେଷ୍ଟରେ ଦେଖିବାକୁ ମିଳିଥିଲା। 2 ଇନିଂସରେ ବିଫଳ ହୋଇଥିଲେ ଷ୍ଟାର ବ୍ୟାଟର ରୋହିତ ଶର୍ମା, ଯେମିତିକି ତାଙ୍କ ବ୍ୟାଟ୍କୁ ଗ୍ରହଣ ଲାଗିଯାଇଥିଲା, ଯାହାକୁ ପସନ୍ଦ କରିନି ବିସିସିଆଇ। ବେଳ ଥାଉ ଥାଉ ନୂଆ କ୍ୟାପଟେନ୍ ଖୋଜିବା ଆରମ୍ଭ କରିଦେଇଛି ମ୍ୟାନେଜମେଣ୍ଟ। ଟିମ୍ ଇଣ୍ଡିଆର ଇତିହାସକୁ ଦେଖିଲେ କ୍ୟାପଟେନ୍ ବଦଳିବା କିଛି ନୂଆ କଥା ନୁହେଁ। ଦଳର ସବୁଠୁ ସଫଳ ଅଧିନାୟକ ଥିଲେ ମହେନ୍ଦ୍ର ସିଂ ଧୋନି, ତାଙ୍କ ନେତୃତ୍ୱରେ ସବୁ ଆଇସିସିର ଟ୍ରଫି ମଧ୍ୟ ଜିତିଥିଲା ଟିମ୍ ଇଣ୍ଡିଆ। ତାଙ୍କ ପରେ ସେ ବିରାଟ କୋହଲିଙ୍କୁ ଦେଇଥିଲେ ନେତୃତ୍ୱ ଭାର, ବିରାଟ ମଧ୍ୟ ଏହାକୁ ସଫଳ ଭାବେ ତୁଲାଇଥିଲେ, ଆଉ ବିରାଟଙ୍କ ଯୁଗ ମଧ୍ୟ ସରିଯାଇଥିଲା। ତାପରେ ଆସିଥିଲା ରୋହିତଙ୍କ ଯୁଗ। ଅନେକ କିଛି ଆଶା କରାଯାଉଥିଲା ରୋହିତଙ୍କ ଠାରୁ, ଯାହାକୁ ସେ ପୂରଣ ମଧ୍ୟ କରିଥିଲେ। ତାଙ୍କ ନେତୃତ୍ୱରେ ଦଳର ବିଜୟୀ ପ୍ରତିଶତ ଖୁବ୍ ବେଶୀ ଥିଲା। ତେବେ ସରି ଆସିଲାନି ରୋହିତଙ୍କ ଯୁଗ, ବିସିସିଆଇର ଜଣେ ଅଧିକାରୀ ଏହା ଭିତରେ କହିଛନ୍ତି ବଡ଼ କଥା। ନିଜ ପରିଚୟ ଲୁଚାଇ ସେ ବଡ଼ ଗୁମର ମଧ୍ୟ ଖୋଲୁଛନ୍ତି। ତାଙ୍କ କହିବା କଥା ହେଉଛି ଶୀଘ୍ର ଆଉଟ୍ ହେବେ ରୋହିତ ଶର୍ମା, ତାଙ୍କ ଜାଗା ନେଇପାରନ୍ତି ଶୁଭମନ ଗିଲ। ଯଦି ସବୁକିଛି ଠିକ୍ଠାକ୍ ହେଲା, ତାହେଲେ ଏହି ସପ୍ତାହରେ ଗିଲ୍ ହେବେ ନୂଆ ଅଧିନାୟକ। ଦିନିକିଆ ସହିତ ଟି20 ଏବଂ ଟେଷ୍ଟ ଦଳର କ୍ୟାପଟେନ୍ ତାଙ୍କୁ କରାଯିବ, ଆଉ ଶୁଭମନ ଗିଲ୍ ଏହି ଭୂମିକା ତୁଲାଇ ପାରିବେ ବୋଲି ବିଶ୍ୱାସ ରଖିଛି ଭାରତୀୟ କ୍ରିକେଟ୍ ବୋର୍ଡ। ଆଉ ଗୋଟିଏ କଥା ହେଉଛି, ଦଳରେ ଅନେକ ଷ୍ଟାର ଖେଳାଳି ଅଛନ୍ତି, ଶୁଭମନ ଗିଲ୍ଙ୍କଠୁ ସିନିୟର ଖେଳାଳି ମଧ୍ୟ ରହିଛନ୍ତି, କିନ୍ତୁ ଶୁଭମନ ଗିଲ୍ ଏବେକାର ଶ୍ରେଷ୍ଠ ଖେଳାଳି। ଦିନିକିଆ ର୍ୟାଙ୍କିଙ୍ଗରେ ସେ ଏକଦା ଥିଲେ ନମ୍ବର 1। ତାଙ୍କ ପାଖରେ ଭଲ ଦକ୍ଷତା ମଧ୍ୟ ରହିଛି, ଟେକ୍ନିକ୍ ମଧ୍ୟ ରହିଛି। ଏବେ ସେ ଯୁବକ ଅଛନ୍ତି, ବେଶୀ ଅଭିଜ୍ଞତା ନଥିଲେ ବି ଖେଳାଳିଙ୍କ ଠିକ୍ ଭାବେ ବୁଝିପାରିବେ ବୋଲି କହୁଛନ୍ତି ଫ୍ୟାନ୍ସମାନେ। କିନ୍ତୁ ରୋହିତ ହଟିଲେ ନିରାଶ ହେବେ ଅନେକ ଫ୍ୟାନ୍ସ, କିନ୍ତୁ ଦଳର ଭଲ ପାଇଁ ପଦକ୍ଷେପ ନେବାକୁ ପଡ଼ିବ। ତେବେ ଦେଖାଯାଉ ଆଗକୁ କାହାକୁ କ୍ୟାପଟେନ୍ କରୁଛି ବିସିସିଆଇ, ଆଉ କିଏ ଧରୁଛି ଭାରତ ଟିମ୍ର ମଙ୍ଗ। ବ୍ୟୁରୋ ରିପୋର୍ଟ, ବିରଜ ନ୍ୟୁଜ୍।